ହେଉଥିଲା। ସେ ତା ଜମିରେ ପରିବା ଚାଷ କରିଥିଲା। ଅନେକ ଚଢ଼େଇ ବି ନିଜ ଜମିରେ ଏହିପରି ପରିବା ଚାଷ କରିଥିଲେ। ସେ ବର୍ଷ ସମସ୍ତଙ୍କ ଫସଲ ଖୁବ୍ ଭଲ ହେଇଥିଲା। ସମସ୍ତେ ନିଜ ନିଜ ଫସଲ ଦେଖି ବହୁତ ଖୁସି ଥିଲେ। ମା ଚଢ଼େଇ ବି ନିଜ ଫସଲ ଦେଖି ଖୁସି ଥିଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଥରେ ରାତିରେ ଭୀଷଣ ବର୍ଷା ହେଲା। ଜୋର ଜୋରରେ ପବନ ବହିଲା। ଏତେ ବର୍ଷା ଦେଖି ତ ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା। ଅନେକ ସମୟ ଧରି ବର୍ଷା ହେଲାଣି, କେତେବେଳେ ଯେ ବର୍ଷା ଛାଡ଼ିବ? ଯଦି ରାତି ସାରା ଏମିତି ବର୍ଷା ହେବ, ମୋର ସବୁ ଫସଲ ନଷ୍ଟ ହେଇଯିବ। ଘରେ ବେଶୀ ଖାଇବା ନାହିଁ। ଫସଲ ବିକ୍ରି କରି ମୁଁ ଘର ପାଇଁ ସଉଦା ଆଣିଥାନ୍ତି। ତୁ ଚିନ୍ତା କରନି ରେ ମା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ କିଛି ଠିକ୍ ହେଇଯିବ। ରାତି ସାରା ପୁରା ପରିବାର ଚିନ୍ତାରେ ବସିଥିଲେ। ସକାଳ ହେଲା ପରେ ମା ଚଢ଼େଇଟି ନିଜ ଜମିକୁ ଯାଇ ଦେଖିଲା ତା ଜମିରେ ପାଣି ଭର୍ତ୍ତି ହେଇଯାଇଛି। ଆଉ ତାର ସବୁ ଫସଲ ପାଣିରେ ଭାସି ଯାଇଛି। ସେ ମନ ଦୁଃଖରେ ନିଜ ଘରକୁ ଫେରି ଆସିଲା। ସର୍ବନାଶ ହେଇଗଲା ମା, ଆମ ଜମିରେ ପାଣି ପଶି ଯାଇଛି। ଆମର ସବୁ ଫସଲ ନଷ୍ଟ ହେଇଯାଇଛି। ହେ ଭଗବାନ, ଇଏ କ'ଣ ହେଇଗଲା? କାଲି ପାଖରୁ ଛୁଆମାନେ କିଛି ଖାଇନାହାନ୍ତି। ଆମେ ତ ପାଣି ପିଇକି ରହିଯିବା, ହେଲେ ଛୁଆମାନେ କେତେ ସମୟ ଭୋକରେ ରହିପାରିବେ? ବର୍ଷା ଟିକେ ଛାଡ଼ିଯାଉ ମା, ମୁଁ ଖାଇବା ଖୋଜିବା ପାଇଁ ବାହାରକୁ ଯିବି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମା ଚଢ଼େଇଟି ଖାଇବା ଆଣିବା ପାଇଁ ବାହାରିଗଲା। ବହୁତ ସମୟ ଯାଏଁ ଖୋଜିଲା ପରେ ବି ସେଦିନ ସେ କିଛି ଖାଇବାକୁ ପାଇଲାନି। ହଠାତ୍ ତାର ନଜର ଧ୍ୟାନ କରୁଥିବା ଜଣେ ସାଧୁ ବାବାଙ୍କ ଉପରେ ପଡ଼ିଲା। ସେ ଦେଖିଲା ଏକ ବିଷାକ୍ତ ସାପ ସାଧୁଙ୍କୁ କାମୁଡ଼ିବା ପାଇଁ ତାଙ୍କ ପାଖକୁ ଯାଉଛି। ମା ଚଢ଼େଇଟି ନିଜ ଜୀବନକୁ ଭୟ ନ କରି ସେ ସାପକୁ ଏକ ଲାଠିରେ ପିଟିଲା। ଏପରି ଏକ ସାହସୀ ଚଢ଼େଇକୁ ଦେଖି ସାପ ବି ଭୟରେ ସେଠାରୁ ପଳେଇଲା। ଆରେ ଝିଅ, କିଏ ତୁ? ଆଜି ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ଏ ରାସ୍ତା ଦେଇ ତୁ କୁଆଡ଼େ ଯାଉଥିଲୁ? ତୁ କିଛି ସମସ୍ୟାରେ ପଡ଼ିଛୁ କି? ସାଧୁ ବାବା, ମୁଁ ଖାଇବା ଖୋଜିବା ପାଇଁ ଯାଉଥିଲି। ଏ ଝଡ଼ ବର୍ଷାରେ ମୋର ସବୁ ଫସଲ ନଷ୍ଟ ହେଇଗଲା। ଘରେ କିଛି ବି ଖାଇବା ନାହିଁ। ମୁଁ ମୋ ଭୋକିଲା ଛୁଆଙ୍କ ପାଇଁ ଖାଇବା ଖୋଜୁଥିଲି। ତୁ ଜମା ବି ଚିନ୍ତା କରନି, ଆଜିଠୁ ତୋର ସବୁ ଦୁଃଖ ଦୂର ହେଇଯିବ। ଏଇ ଟଙ୍କା ନେଇ ତୁ ତ ଜମିରେ ପୋତିଦେବୁ। ସକାଳ ହେଲା ପରେ ତୁ ଅନେକ ଟଙ୍କା ପାଇଯିବୁ। ଆଉ ହଁ, ମୋ ପାଖରେ କିଛି ଫଳ ଅଛି, ଏସବୁ ନେଇ ତୁ ତ ଘରକୁ ଯା। ମା ଚଢ଼େଇଟି ସାଧୁ ବାବାଙ୍କୁ ଧନ୍ୟବାଦ ଜଣେଇ ସେ ଟଙ୍କା ଆଉ ଫଳ ନେଇ ଘରକୁ ଫେରିଲା। ମା ଆସିଗଲା। ମା, ଭାରି ଭୋକ ଲାଗୁଛି, ଆମ ପାଇଁ କ'ଣ ଆଣିଛ? ମା ଚଢ଼େଇଟି ତା ଛୁଆମାନଙ୍କୁ ଫଳ ଖାଇବାକୁ ଦେଇ ତା ଶାଶୁକୁ ସବୁ ଘଟଣା କହିଲା। ତାପରେ ସେ ନିଜ ଜମିକୁ ଯାଇ ଟଙ୍କାକୁ ମାଟିରେ ପୋତିଦେଲା। ପରଦିନ ସକାଳେ ଦୁଇ ଶାଶୁ ବୋହୂ ଆସି ଦେଖିଲେ ତାଙ୍କ ଜମିରେ ଅନେକ ଗଛ ବାହାରିଛି, ଆଉ ସବୁ ଗଛରେ ଟଙ୍କା ଝୁଲିଛି। ମା ଦେଖ, ସବୁ ଗଛରେ କେତେ ଟଙ୍କା। ଏବେ ଆମର ସବୁ ଦୁଃଖ ଦୂର ହେଇଯିବ। ହଁ ରେ ମା, ଏସବୁ ତ ଭଲ କର୍ମର ଫଳ। ତାପରେ ମା ଚଢ଼େଇଟି କିଛି ଟଙ୍କା ତୋଳି ବଜାରକୁ ଗଲା, ଆଉ କିଛି ଖାଇବା ନେଇ ଘରକୁ ଫେରିଲା। ସେବେଠାରୁ ସେମାନେ ଆଉ ଉପାସରେ ରହିଲେନି। ଦୁଇ ଶାଶୁ ବୋହୂ ମିଶି ଟଙ୍କା ଗଛ ଗୁଡ଼ିକର ଦେଖାଶୁଣା କରୁଥିଲେ, ଆଉ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲେ। ଗୋଟିଏ ଘଞ୍ଚ ଜଙ୍ଗଲରେ ଏକ ମା ଚଢ଼େଇ ତାର ତିନି ଝିଅଙ୍କ ସହ ରହୁଥିଲା। ତିନି ଝିଅ ବଡ଼ ହେବା ପରେ ସେ ତାଙ୍କର ବାହାଘର କରିବାକୁ ଭାବିଲା। ହେଲେ କେହି ବି ତା ତିନି ଝିଅକୁ ବାହା ହେବା ପାଇଁ ରାଜି ହେଉନଥିଲେ। ଏମିତି ଦେଖି ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା। ତମ ତିନି ଜଣଙ୍କୁ ଟିକେ ଲାଜ ଲାଗୁନି? ମୁଁ ଏଠି ଏକୁଟିଆ ଘରର ସବୁ କାମ କରୁଛି, ଆଉ ତମେ ତିନି ଜଣ ବସି ବସି ଖାଉଥାଅ। ତମ ସବୁ ସାଙ୍ଗଙ୍କର ବାହାଘର ସରିଲାଣି, ହେଲେ ଏଯାଏଁ ତମ ତିନି ଜଣଙ୍କ ବାହାଘର ହେଇପାରିଲାନି। ବାହାଘର ନହେଲେ ନାହିଁ, ମୋତେ କାମରେ ତ ଟିକେ ସାହାଯ୍ୟ କର। ଏମିତି ମା ଚଢ଼େଇଟି ତା ତିନି ଛୁଆଙ୍କୁ ରାଗୁଥିବା ସମୟରେ ତାଙ୍କ ପାଖ ପଡ଼ୋଶୀ ମିଠା ଧରି ତାଙ୍କ ଘରକୁ ଆସିଲା। ଏ କ'ଣ ରାନୁ, ତୁ ତ ତିନି ଝିଅଙ୍କୁ ଦିନ ରାତି ଖାଲି ବସେଇ ବସେଇ ଖୁଆଉଥା। ଏତେ ଝିଅଙ୍କର ବାହାଘର ସରିଲାଣି, ତ ତିନି ଝିଅଙ୍କ ବାହାଘର ତୁ କେବେ କରିବୁ? ଆଉ ତମେ ତିନି ଝିଅ ସବୁବେଳେ ବସି ବସି ମା ହାତରନ୍ଧା ଖାଉଥାଅ। ଏତେ ବଡ଼ ହେଲଣି, କାମ ତ କିଛି କରୁନ। ନିଜକୁ ଟିକେ ସଜାଅ ହେଲେ, ଯେମିତି ତମ ତିନି ଜଣଙ୍କ ବାହାଘର ଶୀଘ୍ର ହେଇଯିବ। ତମ ମା ସବୁବେଳେ ତମମାନଙ୍କ ପାଇଁ ଚିନ୍ତାରେ ରହୁଛି। ମା
ମୁଣ୍ଡରେ ବୋଝ ହେଇ ରହିଛ ତମେ 3 ଜଣ। ଛାଡ଼ ସେସବୁ କଥା, ମୁଁ ଗୋଟେ ଖୁସି ଖବର ପାଇଁ ମିଠା ଧରି ଆସିଥିଲି। ଆରେ ରାନୁ, ମୋର ନାତୁଣୀ ହେଇଛି, ମୋ ଝିଅର ଝିଅ ହେଇଛି, ଏଇ ମିଠା ନେ। ତାପରେ ସେ ଚଢ଼େଇ ରାନୁକୁ ମିଠା ଦେଇ ସେଠାରୁ ଚାଲିଗଲା। ତାର କଥା ଶୁଣି ରାନୁ ଚଢ଼େଇ ଆହୁରି ଦୁଃଖୀ ହେଇଗଲା। ସେ ତା 3 ଝିଅକୁ କହିଲା, କେମିତିକା ଝିଅ ଗୁଡ଼ାଙ୍କୁ ପାଇଛି ମୁଁ। ତମ ମାନଙ୍କ ପାଇଁ ଯିଏ ଯାହା ପାରୁଛି ମତେ କହିଦେଇ ଚାଲି ଯାଉଛି। କେତେ ଆଶା କରିଥିଲି ଏ ବର୍ଷ ତମ 3 ଜଣଙ୍କର ବାହାଘର କରିଦେବି, ସେତକ ବି ମୋ ଭାଗ୍ୟରେ ଜୁଟିଲାନି। ତମେ 3 ଜଣ କୌଣସି କାମକୁ ନୁହଁ। ମାର ଏପରି କଥା ଶୁଣି ବଡ଼ ଝିଅଟି ବହୁତ ରାଗିଗଲା। ନା, ମୁଁ ଆଉ ଖାଇବିନି। ସବୁଦିନ ମା ତୋର ସେଇ ଗୋଟିଏ କଥା। ତତେ କଣ ଲାଗୁଛି ଆମେ ଜାଣି ଶୁଣି ବାହା ହେବାକୁ ଚାହୁଁନୁ? ଏତେ ପୁଅ ଆସି ଆମକୁ ଦେଖିଗଲେ, କେହି ବି ଆମକୁ ପସନ୍ଦ କଲେନି, ସେଥିରେ ଆମର କଣ ଭୁଲ? ବାହାଘର ବୋଧେ ଆମ ଭାଗ୍ୟରେ ନାହିଁ। ଏମିତି ରାଗି ବଡ଼ ଝିଅଟି ସେଠାରୁ ଚାଲିଗଲା। ତାକୁ ଦେଖି ଆର 2 ଝିଅ ବି ଖାଇବା ନ ଖାଇ ସେଠାରୁ ଚାଲିଗଲେ। ଏସବୁ ଦେଖି ମା ଚଢ଼େଇ ବି ରାଗିଗଲା। ଯାଅ ଯାଅ, ଭାରି ରାଗ ଏଇ ଝିଅ ଗୁଡ଼ାଙ୍କର। ମୁଁ ଏଠି ଏତେ ଚିନ୍ତାରେ ଅଛି, ଆଉ ଏମାନଙ୍କର କିଛି ଫରକ ପଡୁନି। ମରିବା ପୂର୍ବରୁ ଭାବିଥିଲି ଏ 3 ଜଣଙ୍କର ବାହାଘର ସାରିଦେବି। ଏବେ ଲାଗୁଛି ଏମାନଙ୍କ ବାହାଘର ମୁଁ ଆଉ କେବେ କରିପାରିବିନି। ଏମିତି ମା ଚଢ଼େଇଟି ସବୁବେଳେ ତା ଝିଅ ମାନଙ୍କ ବାହାଘର ପାଇଁ ଚିନ୍ତାରେ ରହୁଥିଲା। ଅନ୍ୟ ଚଢ଼େଇ ମାନେ ବି ରାନୁ ଚଢ଼େଇର 3 ଝିଅଙ୍କ ବାହାଘର ନ ହେବା ଦେଖି ତାଙ୍କ ଉପରେ ବହୁତ ହସୁଥିଲେ, ଆଉ ଏପଟ ସେପଟ କଥା କହୁଥିଲେ। ଏ ସବୁ କଥା ରାନୁ ବି ଶୁଣିବାକୁ ପାଉଥିଲା। ସେ ଏଇ ବିଷୟରେ ଭାବି ଭାବି ଅସୁସ୍ଥ ହେଇଗଲା, ଆଉ ଆରପାରିକୁ ଚାଲିଗଲା। ମା ମରିଯିବା ପରେ ତା 3 ଝିଅ ଅନାଥ ହେଇଗଲେ, ଆଉ କାନ୍ଦିବାକୁ ଲାଗିଲେ। ଆମ ବାହାଘର ଦେଖିବା ପାଇଁ ମା କେତେ ଆଶା କରିଥିଲା, ହେଲେ ଏସବୁ କଣ ହେଇଗଲା? ଦିଦି, ମୋର ମା କଥା ଭାରି ମନେ ପଡୁଛି। ମା ବିନା ଆମେ 3 ଜଣ ଏବେ କଣ କରିବା? ସେ 3 ଭଉଣୀ ଏପରି କଥା ହେବା ସମୟରେ ଗୋଟେ ବୁଢୀ ଚଢ଼େଇ ତାଙ୍କ ପାଖକୁ ଆସିଲା। ଆରେ, ତମେ 3 ଜଣ ରାନୁ ଚଢ଼େଇର ଝିଅ ନା? କେତେ ଦିନ ପରେ ଯାଇ ତମ 3 ଜଣଙ୍କୁ ଦେଖିଲି। ତମ ମା କଥା ଜାଣି ଭାରି ଦୁଃଖ ଲାଗିଲା। ଏବେ ତମେ ମାନେ ଭଲ ନା? ହଁ, ଆମେ ବି ଭଲ। ହେଲେ ଆପଣ କିଏ? ଆମେ ଆଗରୁ ତ ଆପଣଙ୍କୁ ଦେଖିନୁ। ମୁଁ ତମ ମାର ସାଙ୍ଗ। ତମେ ମାନେ ଯେତେବେଳେ ଛୋଟ ଥିଲ, ମୁଁ ଥରେ ତମ ଘରକୁ ଆସିଥିଲି। ଗତ ମାସ ତମ ମା ସହ ମୋର ପାଖ ଜଙ୍ଗଲରେ ଦେଖା ହେଇଥିଲା। ସେ ତମ ମାନଙ୍କ ବାହାଘର ପାଇଁ ବହୁତ ଚିନ୍ତାରେ ଥିଲା। ମୁଁ ତମ ସମସ୍ୟା ଜଣେ ସାଧୁଙ୍କୁ କହିଲା ପରେ ସେ ମତେ 3 ରଙ୍ଗର 3ଟି କଦଳୀ ଦେଲେ। এই କଦଳୀ ଖାଇଲେ ତମ ବାହାଘରରେ କିଛି ଅସୁବିଧା ରହିବନି। ଖୁବ୍ ଶୀଘ୍ର ତମ ମାନଙ୍କର ବାହାଘର ହେଇଯିବ। ହେଲେ ମୋର ଆସିବାରେ ଡେରି ହେଇଗଲା। ତମ ମା ଏ ଖୁସି ଖବର ଶୁଣିବା ପୂର୍ବରୁ ହିଁ ଏ ଦୁନିଆରୁ ଚାଲିଗଲା। ଯାହା ହେବାର ତ ହେଇଗଲା। ତମ ମାନଙ୍କ ମାର ଇଚ୍ଛା ଥିଲା ସେ ତମ ମାନଙ୍କ ବାହାଘର କରିବ, ତା ତ ସେ କରିପାରିଲାନି। ଏବେ କିନ୍ତୁ ତମେ 3 ଜଣ ତମ ମାର ଶେଷ ଇଚ୍ଛା ପୂରା କର। ଏଇ ନିଅ। ଏମିତି କହି ସେ ଚଢ଼େଇ 3 ଝିଅଙ୍କୁ 3 ରଙ୍ଗର କଦଳୀ ଦେଲା। ପୂର୍ଣ୍ଣିମା ରାତିରେ ତମେ 3 ଜଣ ନିଜ ନିଜ ରଙ୍ଗର କଦଳୀ ଖାଇବ। ତାପରେ ଦେଖିବ ତମ ମାନଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯିବ। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। 3 ଭଉଣୀ ନିଜ ନିଜ କଦଳୀ ଧରି ଖୁସି ମନରେ ଘର ଭିତରକୁ ଆସିଲେ। ତାପରେ ସେମାନେ ପୂର୍ଣ୍ଣିମା ରାତିକୁ ଅପେକ୍ଷା କଲେ। ସବା ସାନ ଭଉଣୀ ବହୁତ ଲୋଭୀ ଥିଲା। ଦିନେ ସେ ମନରେ ଚିନ୍ତା କଲା, ମୁଁ ମୋ 2 ଭଉଣୀଙ୍କ ପରି ଦେଖିବାକୁ ଏତେ ସୁନ୍ଦର ନୁହଁ। ମୁଁ ଯଦି ତାଙ୍କ କଦଳୀ ବି ଖାଇଦେବି, ତାହେଲେ ତ ସେମାନଙ୍କଠୁ ଆଗ ମୋ ବାହାଘର ହେଇଯିବ। ବହୁତ ମଜା ହେବ। ଏମିତି ଚିନ୍ତା କରି ସେଦିନ ରାତିରେ 2 ଭଉଣୀ ଶୋଇଯିବା ପରେ ତାଙ୍କ ସାନ ଭଉଣୀ ସେମାନଙ୍କ କଦଳୀ ଚୋରି କରି ଲୁଚେଇ ଦେଲା। ପରଦିନ ସକାଳେ ବଡ଼ ଚଢ଼େଇଟି ନିଜ କଦଳୀକୁ ନ ଦେଖି ଚିନ୍ତାରେ ପଡ଼ିଗଲା। ଆରେ, ମୋ କଦଳୀ କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। 2 ଦିନ ପରେ ପୂର୍ଣ୍ଣିମା, ଏବେ ମୁଁ କଣ କରିବି? ଦିଦି, ଏଠି ତ ମୋ କଦଳୀ ବି ନାହିଁ। କୁଆଡ଼େ ଗଲା? କଣ ଆମର ସବୁ କଦଳୀ ଚୋରି ହେଇଗଲା କି? ଆରେ, ଏଠି ତ ମୋ କଦଳୀ ବି ନାହିଁ। ମତେ ଲାଗୁଛି ଏଇ ଘରେ ହିଁ କୋଉଠି ଆମ କଦଳୀ ପଡ଼ିଥିବ। ଚାଲ ସମସ୍ତେ ମିଶି ଖୋଜିବା। ଏମିତି କହି ସେମାନେ ଘର ସାରା ନିଜ ନିଜ କଦଳୀ ଖୋଜିଲେ। ସାନ ଚଢ଼େଇଟି କିଛି ନ ଜାଣିଲା ପରି ତାଙ୍କ ସହ ମିଶି କଦଳୀ ଖୋଜିବାର ଅଭିନୟ କଲା। 2 ଦିନ ବିତିଗଲା। ପୂର୍ଣ୍ଣିମା ରାତି ଆସିବା ପରେ ସାନ ଚଢ଼େଇଟି 3 ରଙ୍ଗର 3ଟି କଦଳୀ ଧରି ହସି ହସି କହିଲା, ଏବେ ମୁଁ ଏ କଦଳୀ ଖାଇ ଖୁବ୍ ସୁନ୍ଦରୀ ହେଇଯିବି, ଆଉ ମୋ 2 ଭଉଣୀଙ୍କଠୁ ଆଗରେ ମୋ ବାହାଘର ହେଇଯିବ।
ବହୁତ ମଜା ହେବ। ଏମିତି କହି ସେ ଚଢ଼େଇ ତିନୋଟି ଯାକ କଦଳୀ ଏକା ସାଙ୍ଗରେ ଖାଇଦେଲା। କଦଳୀ ଖାଇବା ପରେ ପରେ ହିଁ ସେ ଚଢ଼େଇ ଗୋଟେ ରାକ୍ଷସୀ ଚଢ଼େଇରେ ପାଲଟି ଗଲା। ଏ କଣ? ମୋ ରୂପ ହଠାତ୍ ଏମିତି କାହିଁକି ହେଇଗଲା? ଦିଦି କୁଆଡ଼େ ଗଲ? ଜଲ୍ଦି ବାହାରକୁ ଆସ। ଦେଖ ମୋର କଣ ଅବସ୍ଥା ହେଇଗଲା। ମୁଁ ଗୋଟେ ରାକ୍ଷସୀ ପାଲଟି ଗଲି। ତାର ପାଟି ଶୁଣି ତା ଦୁଇ ଭଉଣୀ ବାହାରି ଆସିଲେ ଆଉ ତାଙ୍କ ସାନ ଭଉଣୀର ଏ ଅବସ୍ଥା ଦେଖି ଖୁବ୍ ଡରିଗଲେ। ସେହି ସମୟରେ ସେ ବୁଢ଼ୀ ଚଢ଼େଇ ବି ସେଠି ପହଞ୍ଚିଗଲା। ଭଲ ହେଲା ବୁଢ଼ୀମା ତୁମେ ଆସିଗଲ। ଜାଣିଛ ଆମର ସବୁ କଦଳୀ ଚୋରି ହେଇଯାଇଛି। ଆଉ ଏଇ ଦେଖ ଆଜି ହଠାତ୍ ଆମ ଭଉଣୀ ଗୋଟେ ରାକ୍ଷସୀ ପାଲଟି ଯାଇଛି। ହଁ ମୁଁ ସବୁ ଜାଣିଛି, ସେଥିପାଇଁ ତ ଏଠାକୁ ଆସିଲି। ତମ ଦୁଇ ଜଣଙ୍କ କଦଳୀ ଚୋରି ହେଇନି। ଏଇ ତମ ସାନ ଭଉଣୀ ସେସବୁ ଚୋରି କରି ଖାଇଛି, ଯୋଉଥିପାଇଁ ତାର ଆଜି ଏ ଅବସ୍ଥା। ମୋ ପ୍ରତ୍ୟେକ କଦଳୀରେ ଅଲଗା ଅଲଗା ଶକ୍ତି ଥିଲା। ସେ ଏକାଥରକେ ତିନୋଟି ଯାକ କଦଳୀ ଖାଇବା ଯୋଗୁଁ ରାକ୍ଷସୀ ପାଲଟି ଗଲା। ଯିଏ ବି ତିନୋଟି ଯାକ କଦଳୀ ଏକା ସାଙ୍ଗରେ ଖାଏ ସେ ରାକ୍ଷସୀ ରାଣୀର ଦାସୀ ପାଲଟି ଯାଏ। ସେଥିପାଇଁ ମୁଁ ଏବେ ତମ ଭଉଣୀକୁ ରାକ୍ଷସୀ ରାଣୀ ପାଖକୁ ନେଇଯିବି। ନା ନା ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଅନର୍ଥ କରିଦେଲି। ଭାବିଥିଲି ଏକା ସାଙ୍ଗରେ ସବୁ କଦଳୀ ଖାଇଲେ ମୋ ବାହାଘର ଶୀଘ୍ର ହେଇଯିବ। ମତେ କୁଆଡ଼େ ବି ନିଅନି, ମତେ ଛାଡ଼ି ଦିଅ। ନା ତୋର କ୍ଷମା ନାହିଁ। ତୁ ଯଦି ରାକ୍ଷସୀ ରାଣୀ ପାଖକୁ ନ ଯିବୁ ସେ ମତେ ମାରିଦେବ। ମୁଁ ତୋ ଭଳି ଲୋଭୀଙ୍କୁ ହିଁ ଖୋଜୁଥାଏ। ଯିଏ ବି ଲୋଭରେ ପଡ଼ି ଭୁଲ କରେ ମୁଁ ତାକୁ ରାକ୍ଷସୀ ରାଣୀ ପାଖକୁ ନେଇଯାଏ। ଏମିତି କହି ସେ ବୁଢ଼ୀ ଚଢ଼େଇ ସାନ ଭଉଣୀକୁ ଧରି ସେଠାରୁ ଚାଲିଗଲା। ଯିବା ସମୟରେ ସେ ପୁଣି ଥରେ ଆର ଦୁଇ ଭଉଣୀଙ୍କୁ ଦୁଇଟି କଦଳୀ ଦେଲା। ଏମିତି ସେ ଲୋଭୀ ଚଢ଼େଇ ତା ଭୁଲର ଶାସ୍ତି ପାଇଲା। ସେପଟେ ସେ ଦୁଇ ଚଢ଼େଇ ନିଜ ନିଜ କଦଳୀ ଖାଇଲେ। କିଛି ଦିନ ଭିତରେ ହିଁ ତାଙ୍କର ଧୁମଧାମରେ ବାହାଘର ହେଇଗଲା।